ಫುಡ್ ಫಾಸ್ಟ್ ಮೂಡ್ ಐವರೆ ଦେଖନ୍ତୁ ଗାଇଜ୍ ମାଛ କିଣା ହେଇଗଲା ଯେ ମୋତେ ସବୁ କାମ ଲଗେଇକି ଆମ କଳା ଆସିଲି ପା ତମେ ଆଉ ଦୁଃଖ କରନି ସବୁ ଆଜିରୁ ତମ ସବୁ ଦୁଃଖ ମୋର ଆଉ ତମ ସବୁ ସୁଖ ବି ମୋର ମାଛଟା ତୋ ହାତରେ ଯୋଉ ଟେଷ୍ଟ ନା ହେ ମୋ ହାତରେ ଆସିବନି ତମେ ତ ସବୁ ଜିନିଷ କରିପାରିବେ କି କାମ କରଉନି ଏଇଟା ହେଲା ପ୍ରେମ ଅଢେଇ ଅକ୍ଷର ଜିନିଷଟା ବୁଝିପାର ଦେଖ କାଉ ପଳା ଆସିଲାଣି ସେଠି ମ୍ୟାଡ଼ାମ୍ ବହୁତ ବ୍ୟସ୍ତ ରଖନ୍ତି ଦେଖନ୍ତୁ ବାସନ ଧୋଉଛନ୍ତି ଲୁଟ୍ରେ ଜଏନ୍ ହେଇକି ତ ମା ନନ୍ଦେଜ ଖାଇବାନି ତେଣୁ ତାଙ୍କ ପାଇଁ ମାମାଟ ଆଉ ଫୁଲକୁ ଫ୍ରାଏ କରାହେଇଛି ଖଟା ଟାଇପ୍ର ବନା ହେଉଛି ଆଉ ଡାଲି ବନା ହେଇଛି ପ୍ରେସର୍ରେ ଗାଈ ଦେଖନ୍ତୁ ବର୍ତ୍ତମାନ ମାଛ ଫ୍ରାଏ ହେଉଛି ଅଏଲ୍ରେ ମସଲା ଭଜା ଏଇଠି ମ୍ୟାରିନେଟ୍ କରି ରଖିଦେଇଛି ଏଇଟା ମସଲା ଭଜା ହେବ ଏଇଟା ତରକାରୀ ପାଇଁ ବଟା ହେଇଛି ଭଜା ହେଇଛି ଆଉ ରଚୁ ମ୍ୟାଡ଼ାମ୍ ଆମର ଗେଲି ବର୍ତ୍ତମାନ 12:15 ମ୍ୟାଡ଼ାମ୍ ଆମର ଗାଧେଇକି ଠାକୁର ଘରକୁ ଯାଇକି ମୁଣ୍ଡିଆ ମାରିକି ପଳେଇ ଆସିଲେ ଗେଲି କ'ଣ କରୁଛ କ'ଣ କରୁଛ ଗଛରେ ନା ତୁଳସୀ ମା ବୃନ୍ଦାବାଦୀ ପାଖରେ ହଉ ଯାଅ ପାଣି ଦେଇକି ଆସ ଦେଖନ୍ତୁ ମାଛ କେମିତି ଦେଖାହେଉଛି ଯା କଲର୍ଫୁଲ୍ ହେଇଯାଇଛି ଦେଖନ୍ତୁ ଫ୍ରାଏ ହେଇଗଲାଣି ମସଲା ମାଛ ଭଜା ଏଇ କାମ ମା ଝିଅ ହଁ ମତେ ଏଇଠି କାମ ଲଗେଇକି ସେଇଠି ମା ଝିଅ ଗେଲ ହଉଛ ନାଇଁ କେମିତି ଅଛନ୍ତି ସମସ୍ତେ ଆଶା କରୁଛି ଆପଣମାନେ ଭଲ ଥିବେ ଖୁସି ଥିବେ ମସ୍ତେ ଆଜି ସନ୍ଡେ ରବିବାର ବହୁତ ବଢ଼ିଆ ଦିନ ସମସ୍ତଙ୍କୁ ଛୁଟି ଥିବ ଫ୍ୟାମିଲି ମସ୍ତି କରୁଥିବେ ଆଜି ବାହାରେ ଭାବୁଛି ଆମର ସନ୍ଡେରେ ଆମର ବହୁତ ପ୍ରେସର କାମ କାରଣ ସନ୍ଡେରେ ସମସ୍ତଙ୍କ ଘରେ ପ୍ରାୟ ଆମିଷ ହେଉଥିବ ନନ୍ଭେଜ୍ ଆଜିର ମାଛ ଭିଡ଼ିଓ କେମିତି ବନା ହେବ ଆସୁନି ଆକ୍ଚୁଆଲି ମ୍ୟାଡ଼ାମ୍ଙ୍କୁ ଆପଣମାନେ ଦେଖିବେ ମଟନ୍ ଆସୁଛି ଯାହାକୁ ତାକୁ ମାଛ ଆସୁଛନ୍ତି କ'ଣ ଭାବିବେ ମଟନ୍ କ'ଣ ସାଙ୍ଗେ ସାଙ୍ଗେ ଗୋଟେ ଫ୍ରାଏ କରିଦେବ ମସଲା ପକଉ ସରିଲା ସେମିତି ନାହିଁ ଏତେ ଗୁଡ଼େ କାମ କିଏ ଭାଜିବ ଏତେ ଘଣ୍ଟା ସେ କିଚେନ୍ ପାଖରେ କିଏ ଛିଡ଼ା ହେବ ଡ୍ରାମା ହେଉଛି
তো কান্দি মুহূর্ত আজি আমি এবে বর্তমান খাইব তো আপনাদের ব্লগ আগে দেখবে দেখুন তো মশলা মাছ ভুজা হয়ে যাইছি রেডি এই কম করছো এটি ম্যাডাম টেস্ট করছেন দেখুন মাছ ভুজা কেমন লাগছে ধীরে খা কটা বি ছাড়ু গেলি এটি মশলা কষা চালছি দেখুন তরকারি পাই ରଚନା ମ୍ୟାଡ଼ାମ ଆମର ଦେଖନ୍ତୁ କେମିତି ଖାଉଛି ଆଉ ମାଛ ଭାତ କେମିତି ଲାଗୁଛି ଫିନିଶ ହେଇଗଲାଣି ମୋ ସରିନି ଦେଖ ଫିନିଶ ହେଇଗଲା ବହୁତ ଫାଷ୍ଟ ମାଛ ଖାଇବାରେ କିନ୍ତୁ ଆମେ ସରିଲେ ଆମେ ଦୁଇ ଜଣ ବହୁତ ଖାଇବା ବହୁତ ବଢ଼ିଆ ହେଇଛି ମୁଁ କରିଛି ଗୋଟେ ମୁଁ କହୁନି ମୋତେ ମାଛ ବିଷୟରେ ବହୁତ ଭଲ ଲାଗେ ମୋତେ ମଟନ୍ କରି ରଚି ମ୍ୟାଡ଼ାମଙ୍କୁ ମଟନ୍ ବହୁତ ପସନ୍ଦ ମୋତେ ମାଛ ଭଜା ମାଛ ପୁରା କୁଡ଼କୁଡ଼ ଭଜା ହେଇଛି ଖାଇବାର ବି ଲାଗ ଟିକେ ଅଛି ତ ସ୍ପାଇସି ଯଦି ଆମିଷ ଯଦି ଆପଣମାନଙ୍କୁ ରାଗ ନ ଲାଗିଥିବ ଭଲ ଲାଗେ ତ ଆପଣମାନଙ୍କର ରବିବାର ଆଜି ବହୁତ ଖୁସିରେ ଯାଉ ଆପଣମାନଙ୍କର ଦିନ ମଙ୍ଗଳମୟ ହଉ ଏତିକି କହି ରଖୁଛୁ ଜୟ ମାଛ